ଗୁଜରାଟ କଚ୍ଛରେ ଆଦାନୀ ୱିଣ୍ଡ ଏନର୍ଜି ପ୍ଲାଣ୍ଟର କମିଶନ ପରେ ଆଦାନୀ ୱିଣ୍ଡ ଏନର୍ଜି କ୍ଷମତା 1 GW ଅତିକ୍ରମ କରିଛି। କଚ୍ଛରେ ଅବସ୍ଥିତ ଆଦାନୀ ୱିଣ୍ଡ ଏନର୍ଜି କଚ୍ଛ 5 ଲିମିଟେଡ୍ର ଏହି ପ୍ଲାଣ୍ଟରୁ 130 MW ବିଦ୍ୟୁତ ଉତ୍ପାଦନ ହେଉଛି। ଏହି ପ୍ଲାଣ୍ଟ ସୋଲାର ଏନର୍ଜି କର୍ପୋରେସନ ଇଣ୍ଡିଆ ସହ ପ୍ରତି କିଲୋୱାଟ୍ ପିଛା 2.83 ପଇସା ହିସାବରେ 25 ବର୍ଷିଆ ପାୱାର ପର୍ଚେଜ ଏଗ୍ରିମେଣ୍ଟ କରିଛି। ଏହାକୁ ମିଶାଇ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ ମୋଟ କ୍ଷମତା 8216 MW ପହଞ୍ଚିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଅଂଶୀଦାର କମ୍ପାନୀ ହେଉଛି ଆଦାନୀ ୱିଣ୍ଡ ଏନର୍ଜି କଚ୍ଛ 5 ଲିମିଟେଡ୍। ଏହି ପ୍ଲାଣ୍ଟ ଚାଲୁ ହେବା ପରେ AGL-ର ପବନରୁ ଶକ୍ତି ଉତ୍ପାଦନ କ୍ଷମତା 1101 MW ପହଞ୍ଚିଛି। ସେହିପରି ମୋଟ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 8216 MW ଛୁଇଁଛି। 2030 ସୁଦ୍ଧା ଏହି କ୍ଷମତା 45 GW ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ନୂଆକରି ପ୍ରତିଷ୍ଠା ହୋଇଥିବା ଏହି ପ୍ଲାଣ୍ଟର ପରିଚାଳନା କରିବ ଆଦାନୀ ଗ୍ରୁପ୍ର ଏନର୍ଜି ନେଟୱାର୍କ ଅପରେସନ୍ ସେଣ୍ଟର। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଦେଶର ଏକ ଅଗ୍ରଣୀ କମ୍ପାନୀ। ଏହାର ବିଜୁଳି ଉତ୍ପାଦନ କ୍ଷମତା 20.4 GW ରହିଛି। ଏହାର ପ୍ରମୁଖ ଗ୍ରାହକ ହେଉଛନ୍ତି NTPC ଏବଂ ସୋଲାର ଏନର୍ଜି କର୍ପୋରେସନ୍ ଅଫ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।